ମୟୂରଭଞ୍ଜ ଜିଲ୍ଲାରେ ଥମୁନି ହାତୀ ଆତଙ୍କ। ଦନ୍ତା ହାତୀ ଆକ୍ରମଣରେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷୀ ରେଞ୍ଜ ଗୋଷାଣୀପାଳ ଗାଁରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ସ୍ନେହଲତା ସେଠୀ। ସ୍ନେହଲତା ବୁଧବାର ସକାଳ ଶୌଚ ହେବା ପାଇଁ କାତରା ନଦୀକୁ ଯାଇଥିବା ବେଳେ ହାତୀ ତାଙ୍କୁ ଆକ୍ରମଣ କରିଥିଲା, ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ବାଙ୍ଗିରିପୋଷୀ ବନାଞ୍ଚଳ ଅଧିକାରୀ ତପନ ଦାସ ଓ ଥାନା ଅଧିକାରୀ ଦୟାନିଧି ଦାସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠାଇଥିଲେ। ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିବା ମହିଳାଙ୍କ ପରିବାରକୁ ସରକାରୀ ନିୟମ ଅନୁଯାୟୀ 40,000 ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯାଇଥିଲା। ଦୀର୍ଘଦିନ ହେବ ଶିମିଳିପାଳ ଅଭୟାରଣ୍ୟରୁ 19 ଟିକିଆ ହାତୀ ପୋଲ ଏ ଅଞ୍ଚଳରେ ଉତ୍ପାତ ଜାରି ରଖିଥିବା ବେଳେ 5ଟି ହାତୀ କତରା ନଦୀରୁ ପାଣି ପିଇ ଫେରୁଥିବା ବେଳେ ସ୍ନେହଲତାଙ୍କୁ ଆକ୍ରମଣ କରିଥିଲେ। ହଁ, ସେ ଆମର ତ 19ଟା ହାତୀ 2 ମାସ ହେଲା ରହିଛନ୍ତି ବାଙ୍ଗିରିପୋଷୀ ରେଞ୍ଜରେ। ତାଦେହରୁ ସେ ହାତୀ ବର୍ତ୍ତମାନ ଦେହକୁ ଧାନ ଫସଲ ଅମଳ ସରିଗଲାଣି, ତେଣୁ ହାତୀ ଖାଦ୍ୟ ଅନୁସରଣ ଏପଟ ସେପଟ ହେଇକି ଭାଗ ହୋଇଯାଇଥିଲେ। ଷ୍ଟାଫ୍ମାନେ ଏଇ ଯେଉଁ 5ଟା ହାତୀ ଗୋଟେ ଦଳରେ ଅଛନ୍ତି, ସେ ପହରଦିନ ରାସ୍ତା ପାରି ହୋଇପାରିଲେ ନାହିଁ, କାଲି ବି ବହୁତ ଚେଷ୍ଟା କଲୁ ତାଙ୍କୁ ପାରିବାକୁ। ସେଇ ହାତୀ ଦଳ ପାଣି ପିଇକି କତରା ନଦୀରୁ ଉଠି ଆସୁଥିଲା ବେଳେ ଆମର ଗୋଷାଣୀପଳ ଗାଁର ସ୍ନେହଲତା ସେଠୀ ନାମକ ଜଣେ 65 ବର୍ଷ ବୟସ୍କା ବୃଦ୍ଧା ତାଙ୍କ ହାବୁଡ଼ରେ ପଡ଼ିଯାଇଥିଲେ, ତେଣୁ ହାତୀ ତାଙ୍କୁ ମୃତାହତ କରିଦେଇଛନ୍ତି। କ୍ଷତିପୂରଣ ବାବଦକୁ କେତେ ଟଙ୍କା ଦିଆଯିବ? ସରକାରଙ୍କର ନିୟମ ରହିଛି 4,00,000 ଟଙ୍କା ମିଳିବାର। ତା ପ୍ରଥମ କିସ୍ତିରେ ଆଜି ମୁଁ ଏଠି ତାଙ୍କୁ 40,000 ଟଙ୍କାର ଚେକ୍ ତାଙ୍କର ଯିଏ ଲିଗାଲ ହେୟାର ଅଛନ୍ତି ତାଙ୍କୁ ଦେବି। ଆଉ ବାକି 3,60,000 ଟଙ୍କା ସିଏ ତାଙ୍କର ଲିଗାଲ ହେୟାର ଡେଥ୍ ସାର୍ଟିଫିକେଟ୍ ଓ ପୋଲିସ ଇନଫର୍ମେସନ୍ ରିପୋର୍ଟ ସବୁ ଦେଲା ପରେ ତାଙ୍କୁ ସରକାରଙ୍କଠୁ ସାଙ୍କସନ୍ ହେଲେ PCCA ୱାଇଲ୍ଡ ଲାଇଫ୍ଙ୍କ ଠାରୁ ତାଙ୍କୁ ତୁରନ୍ତ ପ୍ରଦାନ କରାଯିବ। ସବସ୍କ୍ରାଇବ୍ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।